ମୋ ଝିଅ କେବେଠାରୁ କହୁଥିଲା କି ମାମା, ଟିକେ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ଦେବୁ ଟିଫିନରେ। ତ ସାନ ଝିଅ ପାଇଁକା ମୋତେ ଟାଇମ୍ ହେଉନଥିଲା ମାନେ ବନେଇକି ଦେବା ପାଇଁ। ସେ ରାତି ସାରା ଶୁଏନି ବୋଲି ସକାଳୁ ଉଠିବା ପାଇଁ ଲେଟ୍ ହେଇଯାଏ, ତ ମୁଁ ବନେଇକି ଦେଇପାରେନି, କାହିଁକି ଏସବୁ ଧନ୍ଦା କରିବାକୁ ବହୁତ ଟାଇମ୍ ଲାଗେ। ତ ମୁଁ କ'ଣ କଲି ନା, ରାତିରେ ସବୁ କାଟି କୁଟାକି, ଗୋଳେଇ ଗୋଳାକି ରେଡ଼ି କରିକି ରଖିଦେଲି ଫ୍ରିଜ୍ରେ। ଆଉ ସକାଳୁ ଏଇଟା ଫ୍ରିଜ୍ରୁ କାଢ଼ିକି ସବୁ ଏଇଟା ବାହାର କରୁଛି ମୁଁ। ସବୁ ଗୋଳେଇକି, ମାନେ କିଛି ମାନେ କରିବାର ନାହିଁ, ଖାଲି କଡ଼େଇରେ ପକେଇକି ଘାଣ୍ଟିବାର ଅଛି, କିଛି ଝଞ୍ଝଟ ନାହିଁ। ତ ସବୁ ଏଇଟା ମୁଁ ରେଡ଼ି କରିଦେଇଥିଲି। ତ ଏଇଟା ଏପଟେ ଏଇଟା ପନିର ଆଉ ମସରୁମ୍କୁ ମୁଁ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ଫ୍ରାଏ କରୁଛି। ଏଇଟା ଫ୍ରାଏ କଲା ପରେ ଏପଟେ ମୋର ଭାତ ବି ମାନେ ଫୁଟିଗଲାଣି। ଆଉ ପନିର ପନିର ଆଉ ମସରୁମ୍ ବି ଏଇଠି ଫ୍ରାଏ କରିକି ତାକୁ ବନେଇଦେଲି ମୁଁ ସାଙ୍ଗେ ସାଙ୍ଗେ ଚିଲି ପନିର ମସରୁମ୍। ଏପଟେ ମୋର ଚିଲି ପନିର ମସରୁମ୍ ରେଡ଼ି ହେଇଗଲା। ତାକୁ ରେଡ଼ି କଲା ପରେ ଏପଟେ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି ପିଆଜ ଟିକେ ଭାଜି ଦେଉଛି। ତାପରେ ମୁଁ ପକାଇଦେଲି ଯେତିକି ପରିବା ସବୁ ଭେଜିଟେବଲ୍ କାଟିକି ରଖିଥିଲି, ଯେମିତିକି ମସରୁମ୍, ସୁଇଟ୍ କର୍ନ, ବିନ୍ସ, ଗାଜର ଆଉ ଫୁଲକୋବି ଟିକେ ପକାଇଥିଲି। ଏଟାକୁ ଭଲ ଭାବରେ ଫ୍ରାଏ କରିକି ତାପରେ ସେଥିରେ ପକାଇଦେଲି ମୁଁ। ଭାତ ବି ମୋର ହେଇଗଲା, ତ ଭାତ ଟିକେ ପକାଇଦେଲି। ଟିକେ ନାହିଁ, ମାନେ ଯେତିକି ସେଇ ମାନେ ମସଲାରେ ଯେତିକି ଦରକାର ସେତିକି ପକାଇଲି। ଟିକେ ଭାତ ବଳିଗଲା, ବେଶୀ ପକାଇଦେଲି, ଭଲ ଲାଗିବନି ବୋଲି ପକାଇଲିନି। ତାପରେ ସବୁ ସେଇଥିରେ ଟିକେ ସୋୟା ସସ୍ ଏମିତି ସବୁ ପକାଇକି, ବ୍ଲାକ୍ ପେପର୍ ଏମିତି ପକାଇକି ଗୋଳେଇ ଦେଲି ଭଲକି, ତାକୁ ଟିକେ ଫ୍ରାଏ କରିଦେଲି। ତ ରେଡ଼ି ହେଇଗଲା ଏଇଟା ଆମର ଭେଜ୍ ଫ୍ରାଏଡ଼୍ ରାଇସ୍, ମାନେ ମିକ୍ସ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ମସରୁମ୍ ପନିର। ଟିଫିନ୍ ପ୍ୟାକ୍ କରିକି ଏଇଠି ଝିଅ ମୋର ଯାଉଛି ଭାରି ସ୍କୁଲ। ତ ତାର ଏବେ ଚାଲିଛି ମାନେ ଭାଇବା, ତା ପାଇଁ ସେ ପ୍ରିପେୟାର ହେଉଛି। ଧରିଛି ହାତରେ, ଯେମିତି ପଢ଼ିକି ତାଡ଼ି ପକେଇବ। ତ ଗଲା ଭାରି ସ୍କୁଲ। ତାପରେ ସେ ସ୍କୁଲ ଗଲା ପରେ ଟିକେ ଏମିତି ସାନ ଝିଅର ସବୁ କାମ ସାରିକି ତାପରେ ଲଞ୍ଚ ବନେଇଲି। ତ ତାପରେ ଝିଅ ବି, ବଡ଼ ଝିଅ ବି ପଳେଇ ଆସିଲା ସ୍କୁଲରୁ। ତ ଆମେ ଏବେ ଲଞ୍ଚ କରୁଛୁ। ତ ଆଜି ଲଞ୍ଚରେ ହେଇଛି ଭାତ, ଡାଲି ଆଉ ପନିର କଢ଼ାଇ, କଢ଼ାଇ ପନିର। ଆଉ ଏଇଟା ଟମାଟର ବଡ଼ି ଦେଇକି ଚଟଣି ବନେଇଥିଲି। ଦେଖନ୍ତୁ, ଏଇଟା ହରଡ଼ ଡାଲିରେ ଅମୃତଭଣ୍ଡା ପକାଇକି ଏଇଟା ଡାଲି କରାହେଇଛି। ପାଣିଆ ପାଣିଆ ଡାଲି, ଟେଷ୍ଟି ଡାଲି। ଏଇଟା କଢ଼ାଇ ପନିର, ପନିର, ସିମଲା ଆଉ ପିଆଜ ପଡ଼ିକି।